ನಮಸ್ಕಾರ ಒಡಿಯಾ ವಿದ್ಯಾಲಯರೆ आपण ಸಮಸ್ತଙ୍କୁ ಸ್ವಾಗತ ବ୍ରହ୍ମାଣ୍ଡକର୍ତ୍ତା ଜଗତପତିଙ୍କ ସେବାରେ ଦିନରାତି ସେବାୟତମାନେ ଲାଗି ପଡ଼ିଥାନ୍ତି ସକାଳରୁ ସଞ୍ଜ ପୁଣି ରାତ୍ର ପହୁଡ଼ ଏହାରି ଭିତରେ ମଙ୍ଗଳ ଆରତୀ ଅବକାଶ ଗୋପାଳ ବଲ୍ଲଭ ସକାଳ ଧୂପ ପୁଣି ଭୋଗ ମଣ୍ଡପରେ ଛପନ ଭୋଗ ଲାଗିଥାଏ ତାପରେ ସନ୍ଧ୍ୟା ଆରତୀ ସନ୍ଧ୍ୟା ଧୂପରେ ଚନ୍ଦନ ଲାଗ ବଡ଼ ଶିଙ୍ଗାର ବେଶ ପୁଣି ବଡ଼ସିଙ୍ଗାର ଭୋଗ ନୀତି ଆଦି ନୀତିକାନ୍ତ ସମ୍ପନ୍ନ ହୋଇଥାଏ ସେ ସମସ୍ତ ସେବାରେ ବିଭିନ୍ନ ପ୍ରକାର ସେବାୟତ ସେବାନିଷ୍ଠ ହୋଇଥାନ୍ତି କିନ୍ତୁ ଏହି କାଳକାଳ ଧରି ପିଢ଼ି ପରେ ପିଢ଼ି ସେବାୟତମାନେ ସେବା କରୁଛନ୍ତି କିନ୍ତୁ ଆଉ ଏବେ କୁନି କୁନି ପିଲାମାନେ ସେବାୟତ କୂଳରେ ଜନ୍ମ ନେଇ ସେ ଆଗକୁ ସେବାରେ ଲାଗିବେ ଆଉ ଏବେ ମହାପ୍ରଭୁଙ୍କର ପ୍ରତି ସମର୍ପଣ କର୍ତ୍ତବ୍ୟ ନିଷ୍ଠାର ପରିଭାଷା ଦେଖିବାକୁ ମିଳିଛି ପୁରାଣ ପଣ୍ଡା ସେବାୟତଙ୍କର ଦୁଇ ପୁତ୍ର ରୁଦ୍ର ନାରାୟଣ ପଣ୍ଡା କେନ୍ଦ୍ରୀୟ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଛି କିନ୍ତୁ ମହାପ୍ରଭୁଙ୍କ କଥା କହିଲା ବେଳକୁ ଭକ୍ତି ଭାବରେ ମନ ଭରିଯାଉଛି ଶ୍ରୀଜଗନ୍ନାଥ ଭଜନ ଜଣାଣ ବେଦ ପାଠରେ ପାରଙ୍ଗମ ହୋଇଛନ୍ତି ମନ୍ତ୍ର ଉଚ୍ଚାରଣ ସମୟରେ ପୁରାପୁରୀ ଶୁଦ୍ଧ ଭାବରେ ଉଚ୍ଚାରଣ କରୁଛନ୍ତି ଅତି ସୁନ୍ଦର ଭାବରେ ପାଟ ପିନ୍ଧୁଥିବା ରୁଦ୍ରନାରାୟଣ ପ୍ରତିଦିନ ଶ୍ରୀମନ୍ଦିରକୁ ଯାଇଥାନ୍ତି ତାଙ୍କ ପିତାଙ୍କ ସହ ମା' ବିମଳାଙ୍କ ଦର୍ଶନ କରିବା ପରେ ମହାଲକ୍ଷ୍ମୀ ଓ ପରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ସାନ୍ତାକାର ଭଜନକୁ ବୁଲିବା ସମୟରେ ଆଖି ଛ চলছ হয়ে যাই রথযাত্রা অনেক উৎকণ্ঠা রয়েছে রুদ্র সেপটে এলকেজি পড়ে অনিকেশ পুরাণ পণ্ডা কথা কেউ পিটি লাগুছি কিন্তু ଅତି ସୁନ୍ଦର ଭାବରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ସେହିପରି ଛତିଶା ନିୟୋଗ ଯାଏକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ରଙ୍କ ପୁତ୍ର ହରଗୋବିନ୍ଦ ପଟ୍ଟଯୋଶୀ ମହାପାତ୍ର ନୂତନ ଭାବରେ ବ୍ରତନ ହୋଇଛି ଓ ଆଗକୁ ସେବାନିଷ୍ଠ ହେବେ ଆଉ ତା ପୂର୍ବରୁ ମନରେ ଧ୍ୟାନରେ ମହାପ୍ରଭୁ ଭଗବାନଙ୍କ ପ୍ରତି ସମର୍ପଣ ମନୋଭାବ ଭକ୍ତିଭାବ ପିଲାଟି ବେଳକୁ ଦୃଶ୍ୟମାନ ହେଉଛି ନିଶ୍ଚିତ ଭାବରେ ଆମେ କହିପାରିବା ମହାପ୍ରଭୁଙ୍କ ସେବା କରିବେ କୁନି ସେବାୟତ ଯାହା ତାଙ୍କୁ ପ୍ରଥମରୁ ହିଁ আভাস মিচাৰিলাংগ ঠাকুৰ যোন গোটেই আকৰ্শ ৰং মুহৰু হি জিত বহুত ভাল কথা আশা কৰোঁ আপোনালোক ভাল লাগি থাকি ভাল লাগি থাকে আপোনাৰ ওড়িয় বিদ্যালয় চানেলোক সবসক্ৰাইব কৰোঁ ৰোঁ নমস্কাৰ